ଆଉ ଜଣେ କଲର୍ ଅଛନ୍ତି ଆମ ସହିତ ଅନୁପମା ଅଛନ୍ତି ପୁରୀରୁ। ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନ୍ କୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ ଆଜ୍ଞା ମ୍ୟାଡମ୍ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ସାର୍ ନମସ୍କାର। ସାର୍ ମୁଁ ଜଣେ ଆଙ୍ଗଜାଇଟି ରୋଗୀ। ଆଜ୍ଞା ମୁଁ ଡକ୍ଟର ଏସ୍ବି ମେଡିକାଲ ରଶିକାନ୍ତ ସେଠି ସାର୍ଙ୍କୁ ଦେଖଉଛି ଏଇ 3-4 ମାସ ହବ। ଆଚ୍ଛା ଆଉ ମୋର ଏଇ ଯୋଉ ସାର୍ କହିଲେ ଦେହ ଥରିବା ତଣ୍ଟି ଶୁଖିବା ଗୋଟେ କାହାର ମଲା ଖବର ଆସିଲା ତାର ଆକ୍ସିଡେଣ୍ଟ ହେଇଗଲା କି ମୋର ନିଜର ପ୍ରିୟଜନ ପାଇଁ ଚାଲିଗଲେ ସେ ମୋର ଦେହ ମୁଣ୍ଡ ପୁରା କଣ ହେଇଯିବ, ମୋ ତଣ୍ଟି ଶୁଖିଯିବ, ମୋ ଦେହ ହାତ ଥରିବ, ନିଶ୍ୱାସ ହାର୍ଟ ବିଟ୍ ବଢ଼ିଯିବ, ତେଣୁ ମୁଁ ରଶିକାନ୍ତ ସାର୍ ହେତି ସାର୍ଙ୍କୁ ସାର୍ 3 ମାସ ହେଲାଣି ଦେଖଉଛି। ଆଚ୍ଛା ମ୍ୟାଡମ୍ କ'ଣ ଜାଣିବାକୁ ପାଇଁ ଚାହୁଁଛନ୍ତି? ଆପଣ ଅଲରେଡି ଟ୍ରିଟମେଣ୍ଟ କରଉଛନ୍ତି, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍ ଜାଣିବାକୁ ଚାହୁଁଛନ୍ତି ରୋଗଟା ଭଲ ହେଇଯିବ ତ ସାର୍, ଏଇଆ ଭାବୁଛି। ଓକେ ଠିକ୍ ଅଛି, ଡକ୍ଟର ସ୍ୱାଇଁ ଅଲରେଡି ଟ୍ରିଟମେଣ୍ଟ ସେ କରଉଛନ୍ତି, ସେ ଠିକ୍ ଦେଖୁଛନ୍ତି, ସେ ଆମ ବିଭାଗରେ ଦେଖୁଛନ୍ତି, ଠିକ୍ କହିଲେ। ସେ ଯୋଉ ଜିନିଷଟା କହିଲେ ତାକୁ ଆମେ କହୁ ଆଣ୍ଟିସିପେଟୋରି ଆଙ୍ଗଜାଇଟି। ଆଣ୍ଟିସିପେଟୋରି ଆଙ୍ଗଜାଇଟି ମାନେ ମୁଁ ବର୍ତ୍ତମାନ ଯେମିତି କହୁଥିଲି ଜଣେ ବ୍ୟକ୍ତି ଦେଖିଲା କିଛି ଗୋଟେ ଭୟଙ୍କର ଦୃଶ୍ୟ, ଉଦାହରଣ ସ୍ୱରୂପ ଆକ୍ସିଡେଣ୍ଟ ହେଇଯିବା, କେଉଁଠି ନିଆଁ ଲାଗିଯିବା, କି କାହାର ଦେହ ଖରାପ ହେବା ଶୁଣିବା, କାହାର ମୃତ୍ୟୁ ଶୁଣିବା, ଏଇଟା ହେଲେ ଯେକୌଣସି ରୋଗୀ ଆଙ୍ଗଜାଇଟି ରୋଗୀ ତା'ର ଆଙ୍ଗଜାଇଟିଟା ବଢ଼ିଯାଇଥାଏ। ତେଣୁ ଯଦି ସେ ଚିକିତ୍ସା ହେଉଛନ୍ତି ତା'ମାନେ ଔଷଧ ଚିକିତ୍ସାରେ ତ ନିଶ୍ଚୟ ଭଲ ହେବ। ଯଦି ଔଷଧ ଚିକିତ୍ସାରେ ଭଲ ନହେଲା, ମୁଁ କହିଥିଲି ଆମେ ଔଷଧ ଚିକିତ୍ସା ସହିତ ଆମେ କାଉନସେଲିଂ ଚିକିତ୍ସା କରିଥାଉ, ବା ଆମର ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି ତାକୁ ଚିକିତ୍ସା ମନୋବିଜ୍ଞାନୀ ମାନେ ସେଇଟା କରିଥାନ୍ତି। ଲୋକକୁ କାଉନସେଲିଂ ମାଧ୍ୟମରେ ଏଇ କେତେଟା ଜିନିଷ ଶିକ୍ଷା ଦିଆଯାଏ ଆଉ ସେଇଟାକୁ ସିଏ ଘରେ ପାଳନ କରେ। ପାଳନ କରିବା ଦ୍ୱାରା ଏଇ ଔଷଧ ଚିକିତ୍ସା ଓ ତା'ର କାଉନସେଲିଂ ଚିକିତ୍ସା ଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ। ତେଣୁ ତାଙ୍କର ମନରେ ଯେଉଁ ପ୍ରଶ୍ନ ଉଠିଛି ମୁଁ ଭଲ ହେବି କି ନାହିଁ, ଆପଣ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବେ, କିନ୍ତୁ ଠିକ୍ ଡାକ୍ତରଙ୍କ କଥାକୁ ମାନନ୍ତୁ ଓ ଠିକ୍ ଭାବରେ ଚିକିତ୍ସା କରନ୍ତୁ। ନିଶ୍ଚିତ ଭାବରେ ଯଦି କାଉନସେଲିଂ କରାଯାଉଛି, ଡକ୍ଟରଙ୍କ କଥା ମାନୁଛନ୍ତି, ତାହେଲେ ଶୀଘ୍ର ଭଲ ହୋଇଯିବ, ଏଥିରେ ଭୟ କରିବାର ନାହିଁ।